ନୀଳଗିରି ଏନ୍ଏସି 13 ୱାର୍ଡକୁ ଲାଗିଛି ସ୍ୱର୍ଣ୍ଣଚୂଡ଼ ପର୍ବତ, କିନ୍ତୁ ସହରରେ ରାଜ କରୁଛନ୍ତି ଜଙ୍ଗଲୀ ଭାଲୁ। ନୀଳଗିରି ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରୁ ଦୈନନ୍ଦିନ ଭାଲୁମାନେ ନୀଳଗିରି ସହରରେ ପ୍ରବେଶ କରି ଲୋକଙ୍କୁ ଆକ୍ରମଣ କରୁଥିବାର ଦେଖାଦେଇଛି। ଏଠାରେ ଦିନ ସାରା ଷ୍ଟ୍ରିଟ୍ ଲାଇଟ୍ ଜଳୁଛି ଆଉ ରାତିରେ ଉଭାନ। ଅନେକ ସ୍ଥାନରେ ରାତିରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିଲା ବେଳେ ଅହରହ ଦିନ ସାରା ଜଳିକି ରହୁଛି। ଅନେକ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଭାଙ୍ଗିକି ତଳେ ଶୋଇଛି, ନା ଅଛି ବିଭାଗର ନଜର ନା କୌଣସି ପଦକ୍ଷେପ। ଆମର ଯେଉଁ ନୀଳଗିରି ପାହାଡ଼ ଅଛି, ପାହାଡ଼ ତଳେ ଆମର ସବୁ ଘରମାନଙ୍କର ଅଛି, ଘରମାନଙ୍କର ଯେଉଁ ଅଛି ନୀଳଗିରି ଭାଲୁ ଜାତୀୟ ଆସୁଛନ୍ତି ପାହାଡ଼ ତଳକୁ। ଷ୍ଟ୍ରିଟ୍ ଲାଇଟ୍ ରାତିରେ ବନ୍ଦ ରହୁଛି, ଦିନରେ କଣ୍ଟିନ୍ୟୁ ଜଳିକି ରହୁଛି। ଆର ପ୍ରତିକାର କରାଯାଉ ଯେ ଦିନରେ ଯେହେତୁ ଜଳୁଛି ରାତିରେ ସେଟା ଜଳିବା ଦରକାର, ନହେଲେ ଛୁଆ ପିଲାଙ୍କୁ ନେଇକି ଆମେ ରାତିରେ ଘରୁ ବାହାରି ପାରୁନାହୁଁ। ଦିନରେ ଲାଇଟ୍ ଜଳୁଛି, ଇଏ ବିଜୁଳିର ଅପଚୟ ହେଉଛି। ରାତିରେ ନୀଳଗିରି ଗୋଟେ ଏନ୍ଏସି ଅଞ୍ଚଳ ହୋଇଥିଲେ ବି ମାର୍କେଟର ବିଭିନ୍ନ ଜାଗାରେ ଲାଇଟ୍ ଜଳୁନାହିଁ, ଯାହାଦ୍ୱାରା ନୀଳଗିରି ବଜାରରେ ଛିନ୍ତେଇ ଚୋରି ଏସବୁ ମାତ୍ରା ବଢ଼ି ଚାଲିଛି। ଏବେ ଆହୁରି ଗୋଟେ ମଧ୍ୟ କ୍ଷତିକାରକ ବିଷୟ ସାମ୍ନାକୁ ଆସିଲାଣି ଯେ ସ୍ୱର୍ଣ୍ଣଚୂଡ଼ ପାହାଡ଼ରୁ ଭାଲୁ ବଜାରକୁ ଓହ୍ଲାଇଲେଣି। ଯେହେତୁ ଲାଇଟ୍ ଯେଉଁ ଜାଗାରେ ଜଳୁନଥିବ ସେଠି ଜନସାଧାରଣଙ୍କର କି ପ୍ରକାରର କ୍ଷତି ହେବ, ୟା ପ୍ରତି ସରକାର ଯତ୍ନବାନ ହେବାର ଆବଶ୍ୟକତା ଅଛି। ଅନ୍ୟପଟେ ଏନ୍ଏସିର ବିଭିନ୍ନ ସ୍ଥାନରେ ଲାଇଟ୍ ଖୁଣ୍ଟ ଭାଙ୍ଗି ତଳେ ପଡ଼ିଥିବା ବେଳେ କେଉଁଠି ଲାଇଟ୍ ଭାଙ୍ଗିକି ଝୁଲୁଛି, ନା ଅଛି ସ୍ଥାନୀୟ ପ୍ରଶାସନର ନଜର ନା ପଡ଼ୁଛି ନଗର ଉନ୍ନୟନ ବିଭାଗର ନଜର। ଦୀର୍ଘ ଦିନ ଧରି ଏନ୍ଏସି କାଉନ୍ସିଲର ବଛା ଯାଇନଥିବା ଯୋଗୁଁ ଏପରି ହେଉଛି ବୋଲି କହିଛନ୍ତି ନୀଳଗିରି ବିଧାୟକ। ବିଜୁଳି ସମସ୍ୟା ନେଇ ଏନ୍ଏସି ମୁଖିଆ ଦାୟିତ୍ୱରେ ଥିବା ନୀଳଗିରି ତହସିଲଦାର ମୁହଁ ଖୋଲି ନାହାନ୍ତି। ଭାଲୁ ପ୍ରବେଶ ପଥ ଯେଉଁଟାକି ଆମେ କହୁଛୁ ଡାଣିମରା ଚିମିନିମାଟି ପ୍ରବେଶ, ସେଇଟା ଭାଲୁ ଇନ୍ କରିବା ଟାଇମ୍ର ସନ୍ଧ୍ୟାବେଳେ ସେତେବେଳେ ଲାଇନ୍ ନଥିବ, ଲାଇନ୍ ଜଳୁନଥିବ। ଆଜି କିଛି ସମୟ ପୂର୍ବରୁ ଏଠି ମଧ୍ୟ ଲାଇନ୍ର ଇଏ ନଥିଲା। ମୁଁ ଶକ୍ତି ଲାଇନ୍କୁ ଦିନରେ ଜଳିବ କିନ୍ତୁ ଆବଶ୍ୟକ ରାତିରେ ସନ୍ଧ୍ୟାବେଳେ ଲାଇନ୍ ନଥିବ। କୌଣସି କର୍ମଚାରୀମାନଙ୍କ ଭିତରେ ଶୃଙ୍ଖଳା ନାହିଁ ବା ଏଇ ଯେଉଁ ଆଲୁଅ ଜଳୁଛି କଥା ଆମେ ଦୃଷ୍ଟିକୁ ଆଣିଥିଲୁ, ମଧ୍ୟ ତାଙ୍କର ଏନ୍ଏସିର ଯେଉଁ ପୌର ବ୍ୟବହାର ଯେଉଁ କର୍ତ୍ତୃପକ୍ଷ ତାଙ୍କୁ ଆମେ ଜଣାଇଥିଲୁ, କିନ୍ତୁ ତାଙ୍କର ମଧ୍ୟ ଲୋକ ନାହାନ୍ତି କି କ'ଣ ସେ ବ୍ୟବସ୍ଥା ସେମାନେ କରିପାରୁନାହାନ୍ତି, ବେକାର ବିଦ୍ୟୁତ ଶକ୍ତି ନଷ୍ଟ ହେଉଛି, ଦିନବେଳେ ବି ଆଲୁଅ ଜଳୁଛି। ଅନ୍ୟପଟେ ରାତିରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବିଦ୍ୟୁତ୍ ବିଲ୍କୁ ନେଇ ସାଧାରଣ ଲୋକଙ୍କ ଘରେ ବିଦ୍ୟୁତ୍ ବିଭାଗ ନାଲି ଆଖି ଦେଖାଉଥିଲା ବେଳେ ଖୋଦ୍ ସରକାରୀ କଳ ଏନ୍ଏସିର ବିଜୁଳି ଶକ୍ତି ଅପଚୟ ପାଇଁ କାର୍ଯ୍ୟାନୁଷ୍ଠାନ ନେଉଛି ନା ସ୍ଥାନୀୟ ସରକାରୀ ଅଧିକାରୀ ଏ ଖବର ଓ ଅଭିଯୋଗ ଦେଖି ଚୁପ୍ ରହୁଛନ୍ତି, ତାକୁ ହିଁ ନୀଳଗିରିବାସୀଙ୍କ ନଜର। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।